माँ ए देख तो ससुर राजवंश को फेरी आसिले कौन कहले जाम শ্বশুর ଆସିଛନ୍ତି हाँ ହେଲେ ମା ମୁଁ ତାଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି जामा तांका पाद छुई के आशीर्वाद नहीं ଠିକ ଅଛି ମା ବାପା ଜନମର ଭୂମିଷ୍ଠ ପ୍ରଣାମ ହଇସଲ ଖେଳି ହେଇଥମା ଉଠ ଟୁଟ अरे सतरे प्रतिभा मो बहुटा तो देखा भारी सुंदर बहुत सुंदर हेले माँ तम परिचय मत कही परिबो हाँ परिचय दियंतु माँ ମୋ ପରିଚୟ ମୋ ନାଁ ହେଉଛି हेले माँ तो परिचय मत कही परिबो हाँ माँ हाँ परिचय दे दियंतु କହିବିନି ବାପା ତାହେଲେ ଶୁଣ ମୋ ପରିଚୟ ମୋ ନାଁ ହେଉଛି ପ୍ରାର୍ଥନା प्रार्थना बढ़िया ना सुंदरी नाटा है गुरु सुंदरिया नाटा है ଆଉ ଆଉ तो घर ମୋ ଘର ହେଉଛି କର୍ଣ୍ଣାଟକ ରାଜ୍ୟ कर्नाटक राज्य ହଁ ବାପା हेले माँ तो बापा ना ମୋ ବାପାଙ୍କ ନାଁ ହେଉଛି ବିକ୍ରମ କେଶରୀ ଆଉ ତୋରେ କହିଲୁ ମାଁ तो बापा ना ମୋ ବାପାଙ୍କ ନାଁ ହେଉଛି ବିକ୍ରମ କେଶରୀ हट छोड़ तोर सही परिचय अरे प्रतिभा अरे तू पर जानी जो सही कर्नाटक राजा विक्रम केसरी होचे मोर परम शत्रु और शत्रु राज्य को मो घरे पुरे दिलु केमिति नहीं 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 देख ता पिता सहित तुम शत्रुता अच्छी हेले ए झीटा कौन भूल करिछि शत्रु झियो शत्रु होइथाए अरे गोटे विषधर साप को घरे जेते क्षीर दे पालिले भी दिने ना दिने चोटटा निश्चय मारिबो निश्चय मारिबो देख ए झील मो पुआ को बहुत भल पाए और मो पुआ भी ए झील को बहुत भल पाए अरे झीटा मो पुओ को भल पाएनी ना ना घर गासी जे ता बापा कथारे पड़ी मते मारी दबा पाई निश्चय आपण ठीक कहजंते गुरु ବାପା ଆପଣ କ'ଣ କହୁଛନ୍ତି ए तो कथा मो केथे सुनिबा पाई चाहेना भल हबो तुम घर छड़ी चली जा ନା ବାପା ଆପଣ କ'ଣ କହି ଯାଉଛନ୍ତି ବାପା ମୁଁ ଆପଣଙ୍କ ପୁଅକୁ ବିବାହ ହେଇ ଆସିଛି ମୁଁ ଆପଣଙ୍କ ପୁଅ ସହିତ ରହିବି आहार अनुमति नहीं आसी आई भलरे कहूची मोर आचा महल चली जा ନା ବାପା ମୁଁ କୁଆଡ଼େ ଯିବିନି ମୋ ସ୍ୱାମୀକୁ ଛାଡ଼ି ମୁଁ କୁଆଡ଼େ ଯିବିନି भागशाली हराम कदे हर पर कहली मो घर छड़ी चली जा ताकू हबो मते मते जीवन रु मारी दे अरे तुम बड़ा पागल हो जाइछ अरे से पर आम बहु मो पुआ ता हाथ रे शंखा आ मथा रे सिंदूर पिंधे की हम राज्य को नहीं क्या सची तमे पुणी ता ऊपर हाथ उठेबा हमें मत को बुझी गली गुरु बुझी गली राज्य माते निजे आपण को शत्रु झियो को आश्रय दैछंती माने आपण को सम्मान करू ना अरे गजा
আরে স্বামীকে কেমিতি সম্মান দিয়া যাইতে করে যাই শিখিল এই ভলরে ভলরে কହୁଛି ମୋ ରାଜ ମହଲ ଛାଡ଼ି ଚାଲିଛି ବାପା ମୋତେ ଏଠି ଜୀବନରେ ମାରୁ ମାରୁ ମାରିଲି ସିନା କିନ୍ତୁ ମୁଁ ଯାହା ହାତ ଧରି ଏ ରାଜ୍ୟ କାଟୁଛି ସେ ତାଙ୍କୁ ନେଇକି ମୁଁ ତାଙ୍କୁ ଛାଡ଼ି କୁଆଡ଼େ ଯିବିନି କୁଆଡ଼େ ଯିବନି ଯଦି ତୁ ମୋ ରାଜ ମହଲ ଛାଡ଼ି ଯିବନି ତାହେଲେ ମୁଁ ବି ତ ଭଲ ପାଇବା ତାକୁ ମାରି ଦେଇପାରିବି ମାନେ ଆପଣ ଏତେ ବଡ଼ ନିଷ୍ଠୁର କଥା କେମିତି କହିପାରୁଛନ୍ତି ବାପା କ'ଣ କହୁଛନ୍ତି ଆପଣ ବୁଝିପାରୁଛନ୍ତି ତ ହଁ ମୁଁ ସତ କହୁଛି ମୋ ଭଲ ପାଉଛି ଆପଣଙ୍କ ପୁଅ ହେଉଛନ୍ତି ମୋ ସ୍ୱାମୀ ତୁ ଯଦି ମୋ କଥା ନ ମାନି ଏ ରାଜ ମହଲରୁ ଛାଡ଼ି ନ ଯିବୁ ତାହେଲେ ମୁଁ ବି ମୋ ପୁଅକୁ ମାରିଦେବି ତମେ ବୋଧେ ଭୁଲି ଯାଉଛ ସେ ଆମ ପୁଅ ଆଉ ତମେ ତାକୁ ଜୀବନରେ ମାରିଦେବା କଥା ତମ ପାଟିରେ ଧରି ପାରିଲ ତାହେଲେ ସେ ମୋ ରାଜ ଉଆସରୁ ଚାଲିଯାଅ ବାପା ଚାଲିଯିବି ନା ରେ ମାନା ମୋ ସ୍ୱାମୀର ମଙ୍ଗଳ ପାଇଁ ମୁଁ ସବୁ କିଛି କରିପାରିବି ମୁଁ ଯଦି ମୋ ସ୍ୱାମୀର ମଙ୍ଗଳ ଚାହୁଁଛି ତାହେଲେ ଆପଣ ଯଦି ଖୁସି ଅଛନ୍ତି ତାହେଲେ ମୁଁ ଏ ରାଜ୍ୟ ଛାଡ଼ି ଚାଲିଯିବି ହଁ ଚାଲିଯାଅ ହେଲେ ଚାଲିଯିବା ପୂର୍ବରୁ ଖୋଲି ଦେ ସେ ହାତର ଶଙ୍ଖା ପଠି ଦେ ପଥର ସିନ୍ଦୁର ଛିଣ୍ଡେଇ ଦେ ସେ ଗଳାର ମଙ୍ଗଳ ସୂତ୍ର ବାପା ଆପଣ କେମିତି କରିପାରୁଛନ୍ତି ମୋ ସ୍ୱାମୀ ଥାଉ ଥାଉ ମଧ୍ୟ ମୁଁ କେମିତି ପହଞ୍ଚି ପାରିବି ମୁଁ ହଁ ପଛିବ ତ ପଥର ସିନ୍ଦୁର ଆଇ ଯାଇ ତ ବାପାକୁ କହିବ ବାପା ମୁଁ ଗୋଟାଏ ଭୁଲ କରିଦେଲି ବାପା ସୌନ୍ଦର୍ଯ୍ୟ ନଗରୀର ରାଜାର ପୁଅକୁ ବାହା ହୋଇ ଆଜି ମୁଁ ସାଜି ଗଲି ଗୋଟାଏ ବିଧବା ତାପରେ ତ ବାପା ଆସି ମୋ ପାଦ ତଳେ ପଡ଼ି ମୋ ପାଦକୁ ଯୋଉ ଦିନ ଚାଟି ଦବ ସେଇଦିନ ତତେ ମୁଁ ବହୁ ବୋଲି ଆଶ୍ରୟ ଦେବି ঠিক কইছেন ঠিক কইছেন ଆରେ ତମେ କଣ ଭୁଲି ଯାଉଛ ସେ ଯଦି ହାତରୁ ଶଙ୍ଖା କାଢିଦେବ ମଥାରୁ ସିନ୍ଦୁର ପୋଛିଦେବ ଆମ ପୁଅର ଆୟୁଷ କମିଯିବ ତାର ଅମଙ୍ଗଳ ହେଇଯିବ ଅମଙ୍ଗଳ ହେଇଯାଉ ନା ସେ କେବେ ବି ତା ହାତରୁ ଶଙ୍ଖା କାଢିବନି କି ମଥାରୁ ସିନ୍ଦୁର ପୋଛିବନି ଯଦି ହାତର ସଂଖ୍ୟା କାଢିବନି ପଥର ସିନ୍ଦୁରକୁ ପୋଛିବନି ତାହେଲେ ମୋ ପୁଅଟାକୁ ବି ମୁଁ ମାରିଦେବି ସତକୁ ସତ ସଜାଇ ଦେବି ଗୋଟାଏ ବିଧବା ଆରେ ତମେ ମଣିଷ ନା ରାକ୍ଷସ ଓ ରାକ୍ଷସ ହେ ଭଗବାନ 20 ବର୍ଷ ଘର ସଂସାର କରି ସାରିଲା ପରେ ଭାବିଥିଲି ଏ ମଣିଷଟା ସୁଧୁରି ଯାଇଛନ୍ତି ବୋଲିକି ହେଲେ ଘୁଷୁରୀ ପ୍ରକୃତି ପୁରା ମରିବା ପର୍ଯ୍ୟନ୍ତ ଆରେ ମୋ ତ କଥା କିଛି ଶୁଣିବା ପାଇଁ ଚାହେଁନା ଖୋଲି ଦେ ତା ହାତର ସଂଖ୍ୟା କଣ କରିବା ପୋଛି ଦେ ତା ମଥାର ସିନ୍ଦୁର ବାପା ନା ମୁଁ ପାରିବିନି ମୋ କଥା ବି ମୋ ହାତରେ ଶଙ୍ଖ ଖୋଲି ପାରିବିନି ମୋ ସ୍ୱାମୀ ଥାଉ ଥାଉ ଏପରି ନିଷ୍ଠୁର କାର୍ଯ୍ୟ କରିବ ହେ ଗଜା ଏ ଝିଅଟା ଏମିତି ମାରିବନି নাই গুরু ହଁ ପ୍ରତୀକ ଯୋଉଠି ଥିବ ତାକୁ ମାରି ଦେଇ ଆ। ঠিক আছে গুরু মু যাଉଛି গুরু ସମସ୍ତ ରହିଯା ସମସ୍ତ ରହିଯା ମୋ ସ୍ୱାମୀର ମଙ୍ଗଳ ପାଇଁ ଯଦି ମୁଁ ମଥାର ସୁନ୍ଦର ପୋଛିଦେବି ମୋ ସ୍ୱାମୀ କହିବେ ତାହେଲେ ମୁଁ ନିଶ୍ଚୟ ପୋଛିଦେବି ମଥା ତାହେଲେ ପୋଛି ଦେଶ ମଥାର ସିନ୍ଦୁର ଠକି ଦେତ ହାତର ଆରେ ଖୋଲି ଦେ ସେଇ ଗଳାର ମଙ୍ଗଳ ସୂତ୍ର ଦେଇ ଦେ ମା ବାବାର ଶଙ୍ଖା ଆଉ ସିନ୍ଦୁର
ভিতলো কিয়ে লেখিলা এ দুঃখ গীতলো ভিতলো কিয়ে লেখিলা এ দুঃখ গীতলো কেবে হস কেবে খরা কেবে চাই কেবে শীত বিশ্বাসরে কেবে কিয়ে দেই পার কি বিষ ভিতলো আଜି সময় কান্দুছি দেখলো ভিতলো কিয়ে লেখিলা এ দুঃখ গীতলো কাইতিলা ঝড় আଜି ভাঙ্গি দেলা সে বছা কার নজর কিবা পড়িলালো এ দশা কাইতিলা ঝড় আজি ভাঙ্গি দেলা সে বছা কার নজর কিবা পড়িলালো এ দশা সময় বি বেড়ে বেড়ে সময় বি বেড়ে বেড়ে করে পরি গাছলো ভিতলো কিয়ে লেখিলা এ দুঃখ গীতলো ভিতলো কিয়ে লেখিলা এ দুঃখ গীতলো ভিতলো কিয়ে লেখিলা এ দুঃখ গীতলো এই জায়গাটা তোমার মনকে শান্তি আরে তুমি মଣିষ না রাক্ষস মনে পকাও সেই 25 ବର୍ଷର ତଳର କଥା କହ ତମ ପାଖରେ ପିନ୍ଧିବାକୁ ଚିହ୍ନା ବସ୍ତ୍ରଟିଏ ନଥିଲା ତମ ପରି ରାକ୍ଷସକୁ ମୁଁ ଭେଷ ବଦଳେଇ ମତେ ଫସେଇକି ବାହା ହେଇଗଲ ଆଉ ଗୋଟେ ଭିକାରୀକୁ ମୁଁ ଆଣିକି ରାଜମହଲରେ ବସାଇଲି ଗୁରୁ କଣ ଏଇ ଦିନ ଦେଖିବା ପାଇଁ ମୋ ପୁଅ ହଉଛି ମୋ ଜୀବନ ଆରେ ତମେ କେମିତି କହିପାର ତାକୁ ମାରିଦେବି ବୋଲିକି আরে মহাসম্মানী কথাবার্তা কর ଆଜି ମୁଁ କହିବି ଆଉ ତମେ ଶୁଣିବ ସତ୍ୟ ଯୁଗରେ ସାବିତ୍ରୀ ତା ସ୍ୱାମୀଙ୍କ ଜୀବନ ପାଇଁ ଯମରାଜଙ୍କ ସହିତ ଲଢ଼େଇ କରିଥିଲା ହେଲେ ଆଜି ଏ ସାବିତ୍ରୀ କହୁଛି ହେ ଯମରାଜ ମୋ ସ୍ୱାମୀକୁ ମରଣ ଆସୁନି କାହିଁକି গুরু হ্যালো সাবিত্রী যমরাজকে তো কহিদেল ମୋ ସ୍ୱାମୀକୁ ମରଣ ଆସୁନି କାହିଁକି ମୋ ମରିଗଲା ପରେ ଲୋ ତୁ ତ ରାଣ୍ଡ ହେଇଯିବୁ ହେଲେ ଆଜିଠାରୁ ଭାବିନେ ମୋ ସ୍ୱାମୀ ମୋ ପାଇଁ ମରିଯାଇଛି ମୁଁ ବି ଭାବିନେବି ଆଜିଠାରୁ ମୋ ସ୍ତ୍ରୀଟା ବି ମରିଗଲା ତାହେଲେ ମୋ ନାଁରେ ଯୋଉ ତୁ ପିନ୍ଧିଥିବା ସେଇ ସୁନ୍ଦରଟାକେ ତୁ ପୋଛି ଦେ পছি দিয়া যাও ମୋ ନାଁରେ ପିନ୍ଧିଥିବା ସେଇ ହାତର ଦିପଟ ଶଙ୍ଖାକୁ ଭାଙ୍ଗି ଦେ। ভাঙি দিয়া যাও ଆରେ ତମେ କଣ ପାଗଳ ହେଇଯାଇଛ ଆରେ ଦୁନିଆ ଜାଣିବ ଆଜିଠାରୁ ଆରେ ଦେଖ ରାଜରାଣୀଟା ସ୍ୱାମୀ ଖାଇବି ବିଧବା ହେଇଗଲା ନା ଏ ଗଜା গুরু ଆଉ ବିଳମ୍ବ ନ କରି ସବୁ ବ୍ୟବସ୍ଥା ମତର ସିନ୍ଦୁର କରିବା ପିନ୍ଧିବି ଆଜି ଆମେ ତାକୁ ଠିକ ଅଛି। ବିଧବା ସଜେଇ ଦେବା ঠিক আছে গুরু କେବେ ବି ସେମିତି ଦେବାକୁ ଦେବିନି জীবন যমুনা হে যমুনা
নই রে মাঝি রান্ড হবুল রান্ড একলা যায় কাই দুই গুড়া যায় কাই মা বাবা স্নেহ চালি তো যাইছি শাশুগার দুঃখ এই তো ভোগুছি সবু তো যাইছি চালি গলা চালি সিন্দুর নিভিলে লিব তথাপি সে বিধবা নুহে সংসার ভাঙ্গিলে ভাঙ্গ ভাঙ্গি মরি তথাপি সিন্দুর নিভিলে লিব তথাপি সে বিধবা নুহে সংসার ভাঙ্গিলে ভাঙ্গ ভাঙ্গি মরি তথাপি পথর আখিরে দুঃখ ঝড় চকি ଟିକେ ଖୁସି ପାଇ ଶାନ୍ତିଟିଏ ପାଇ ପଥର ଛାତିରେ ଦୁଃଖ ଝଡ଼ ସହି ପଦେ ଖୁସି ପାଇ ଶାନ୍ତିଟିଏ ପାଇ ହସି ହସି ଜଗର ପିଏ ସ୍ୱାମୀ ପାଇ ପଛେ